ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଜିର ପ୍ରଥମ ଖବର, ଅଗଷ୍ଟ ମାସରେ ଡିଏ ବଢ଼ାଇବା ସହ ତିନୋଟି ଉପହାର ଦେବେ କେନ୍ଦ୍ର ସରକାର, କର୍ମଚାରୀ ମାଲାମାଲ। ଖବର ଅନୁସାରେ, ଆସନ୍ତା ମାସରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବକେୟା ଡିଏ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ବୟାନ ଦିଆଯାଇ ନାହିଁ। ସରକାରୀ କର୍ମଚାରୀଙ୍କର ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ମୋଟ 18 ମାସର ଡିଏ ବକେୟା ରହିଛି। ଖବର ମୁତାବକ, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ସମୟରେ 1.5ରୁ 2 ଲକ୍ଷ ଟଙ୍କା ବକେୟା ଡିଏ ମିଳିପାରେ। ମହଙ୍ଗା ଭତ୍ତା, ଡିଏ ବୃଦ୍ଧି। ଗତ ମାସରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କୁହାଯାଉଛି ଯେ ସରକାର କର୍ମଚାରୀଙ୍କ ଡିଏକୁ ଅତି କମରେ 4ରୁ 5% ବୃଦ୍ଧି କରିବେ। ବର୍ତ୍ତମାନ କର୍ମଚାରୀମାନେ 34% ହାରରେ ଡିଏ ପାଉଛନ୍ତି। ସରକାର କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓରେ ଜମା ହୋଇଥିବା ରାଶି ଉପରେ ସୁଧ ହାରରେ ମୋହର ଲଗାଇ ସାରିଛନ୍ତି। 2021ରୁ 22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଉପରେ ସୁଧ ହାର 8.01ରେ ସ୍ଥିର କରାଯାଇଛି। ଗତ ଅର୍ଥାତ୍ ବର୍ଷରେ ପିଏଫ୍ ଉପରେ 8.5% ସୁଧ ମିଳୁଥିଲା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 18 ମାସର ବକେୟା ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଥରେ ଖୁସି ଖବର ମିଳିପାରେ। ସରକାର ମହଙ୍ଗା ଭତ୍ତା ବଢ଼ାଇଥିବା ବେଳେ ଏବେ ବକେୟା ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇପାରନ୍ତି। ଅର୍ଥ ମନ୍ତ୍ରଣାଳୟର Department of Personnel and Training ବିଭାଗ ଜେଏସ୍ଏମ୍ଏସ୍ ସହିତ ବୈଠକ କରିଥିଲା, ଯେଉଁଥିରେ କର୍ମଚାରୀଙ୍କୁ ବକେୟା ମହଙ୍ଗା ଭତ୍ତା ପେମେଣ୍ଟ କରିବା ପାଇଁ ଚର୍ଚ୍ଚା ହେଉଥିଲା। ଏହି ବୈଠକରେ ଡିଏ ବଢ଼ିଥିବା ବିଷୟରେ ଚର୍ଚ୍ଚା ହୋଇଥିଲା। ଏବେ ସରକାରୀ କର୍ମଚାରୀଙ୍କ 34% ମହଙ୍ଗା ଭତ୍ତା ମିଳୁଛି। କିନ୍ତୁ ଏଆଇସିପିଆଇ ଅନୁସାରେ ଏହା ଅଗଷ୍ଟରେ ଆଉ 5 କିମ୍ବା 6% ବଢ଼ିପାରେ। ସୂଚନାଯୋଗ୍ୟ, କରୋନା ଯୋଗୁଁ ସରକାର କେନ୍ଦ୍ର କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ହୋଲ୍ଡ କରି ରଖିଛନ୍ତି। ଏପର୍ଯ୍ୟନ୍ତ କର୍ମଚାରୀଙ୍କୁ ଏହି ବାବଦରେ ପଇସା ମିଳିନାହିଁ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ବଡ଼ ପରିବର୍ତ୍ତନ, ଆପଣଙ୍କ ଉପରେ ପଡ଼ିପାରେ ପ୍ରଭାବ। ସୁକନ୍ୟା ସମୃଦ୍ଧି ଯୋଜନାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏହି ନୂଆ ନିୟମ ଅନୁଯାୟୀ, ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ କ୍ରେଡିଟ୍ ହେବ। ସେହିପରି ବର୍ତ୍ତମାନ ଦୁଇଟି ଝିଅ ବଦଳରେ ଆପଣ ତୃତୀୟ ଝିଅର ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଝିଅର ମଧ୍ୟ ଖୋଲିପାରିବେ ଆକାଉଣ୍ଟ। ପୂର୍ବ ଯୋଜନାରେ 80C ଅଧୀନରେ ଟ୍ୟାକ୍ସ ଛାଡ଼ର ଲାଭ କେବଳ ଦୁଇ ଝିଅଙ୍କ ଆକାଉଣ୍ଟରେ ଉପଲବ୍ଧ ଥିଲା। କିନ୍ତୁ ନୂଆ ନିୟମରେ ଯଦି ଗୋଟିଏ ଝିଅ ପରେ ଦୁଇଟି ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତେବେ ଉଭୟଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ଡିଫଲ୍ଟ ଆକାଉଣ୍ଟରେ ସୁଧହାର ପରିବର୍ତ୍ତନ ହେବ ନାହିଁ। ଏହା ଅଧୀନରେ ଅତି କମରେ ବାର୍ଷିକ 250 ଟଙ୍କା ଜମା କରିବା ଆବଶ୍ୟକ, ନଚେତ୍ ଆକାଉଣ୍ଟକୁ ଡିଫଲ୍ଟ ଭାବରେ ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ ଅନୁଯାୟୀ, ଯଦି ଆକାଉଣ୍ଟକୁ ପୂର୍ବ ପୁନର୍ବାର ଆକ୍ଟିଭ୍ କରାଯାଏ ନାହିଁ, ତେବେ ମ୍ୟାଚ୍ୟୁରିଟି ହେବା ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ପ୍ରଯୁଜ୍ୟ ହାରରେ ସୁଧ ସଂଗ୍ରହ ଜାରି ରହିବ। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ସମସ୍ତ ବ୍ରାଞ୍ଚରେ ବଦଳିଯିବ ଏହି ନିୟମ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା ଏଟିଏମ୍ରେ ଇ ରସିଦ ଦେବା ସହିତ ସେମାନଙ୍କ ବ୍ରାଞ୍ଚରେ କାଗଜ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ଉପରେ ବିଚାର କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ବୁଧବାର ବା ଜୁଲାଇ 27ରେ ଏହି ପରାମର୍ଶ ଦିଆଯାଇଛି। ପରିଚର୍ଚ୍ଚା ପତ୍ରରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ବିପଦକୁ ପ୍ରଭାବଶାଳୀ ଭାବେ ପରିଚାଳନା କରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। ପ୍ରକ୍ରିୟାକୁ ଅଧିକ ପରିବେଶ ଅନୁକୂଳ କରି କାର୍ଯ୍ୟରେ କାଗଜର ବ୍ୟବହାରକୁ ହଟାଇ ଆର୍ବିଆଇ ନିଜର ବ୍ରାଞ୍ଚଗୁଡ଼ିକରେ ସବୁଜ ଶାଖାରେ ପରିଣତ କରିବାକୁ ଚିନ୍ତା କରିପାରିବ। ଅବଶ୍ୟ ବ୍ୟାଙ୍କଗୁଡ଼ିକ ଏହି ପରିବର୍ତ୍ତନ କରିବା ସହଜ ହେବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି କାରଣରୁ ଗ୍ରାମାଞ୍ଚଳର ବ୍ରାଞ୍ଚଗୁଡ଼ିକରେ ଅଧିକ ସମସ୍ୟା ହେବ। ଆର୍ବିଆଇ ପକ୍ଷରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପରିଚର୍ଚ୍ଚା ପତ୍ର ଉପରେ ଟିପ୍ପଣୀଗୁଡ଼ିକ ଆମନ୍ତ୍ରିତ। ପରବର୍ତ୍ତୀ ଖବର, ସାବଧାନ ଗାଡ଼ି ଚାଳକ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଏଣିକି ଜୋରିମାନା ସହ ଜବତ ହେବ ଗାଡ଼ି। ରାଜଧାନୀର ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ହେତୁ ଦୁର୍ଘଟଣା ବଢ଼ିବା ସହ ଅକାଳରେ ଜୀବନ ଚାଲିଯାଉଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଯୋଗୁଁ ଭୁବନେଶ୍ୱରରେ ପ୍ରତିବର୍ଷ 40ରୁ 50 ଜଣଙ୍କ ମୃତ୍ୟୁ ହେଉଛି। ଏଣୁ ରଙ୍ଗ ରୁଟ୍ ଚାଳନାରେ ପ୍ରତିବନ୍ଧକ ଲଗାଇବା ସହ ଦୁର୍ଘଟଣା ହ୍ରାସ ଲାଗି ପଦକ୍ଷେପ ନେଇଛି ଟ୍ରାଫିକ୍ ପୋଲିସ। ସହରର ରାଜମହଲ, ବାଣୀବିହାର, କଳ୍ପନା, ରସୁଲଗଡ଼, ଚନ୍ଦ୍ରଶେଖରପୁର ଭଳି 20ରୁ ଉର୍ଦ୍ଧ୍ୱ ଛକରେ ଯାଞ୍ଚ କରାଯାଇଥିଲା। ଆଉ ଭୁଲ ରାସ୍ତାରେ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ପୂର୍ବରୁ ସହରର ରଙ୍ଗ୍ରୁଟ୍ ଚାଳନାରେ ଅଙ୍କୁଶ ଲଗାଇବା ପାଇଁ ବିଭିନ୍ନ ଛକରେ ସଚେତନତାର ଫଳକ ଲଗାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଏଣୁ ପୁନର୍ବାର ଚିହ୍ନଟ କରାଯାଇଥିବା ସ୍ଥାନଗୁଡ଼ିକରେ ସଚେତନତା ଫଳକ ଲଗାଯିବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଏବେ ସଚେତନତା କରିବା ସହ ଗାଡ଼ି ଚାଳକଙ୍କ ପିଛା 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଉଛି। କିନ୍ତୁ ଆଗାମୀ ଦିନରେ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ଗାଡ଼ିଗୁଡ଼ିକ ଜବତ କରାଯିବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ବୈଠକ, ଆଉଥରେ ଚାଷୀ ସଂଖ୍ୟା ଆକଳନ କରିବ କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କମ୍ପାନୀମାନଙ୍କୁ ବକେୟା କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀ ସଂଖ୍ୟା ଆକଳନ ଲାଗି ନିର୍ଦ୍ଦେଶ ହୋଇଛି। 29 ତାରିଖରେ ଏସ୍ଏଲ୍ଟିସି ବୈଠକ ହେବ। ଏଥିରେ କମ୍ପାନୀମାନେ ଜଣାଇଥିବା ଆପତ୍ତିର ପୁନର୍ବିଚାର କରି ନିଷ୍ପତ୍ତି ନିଆଯିବା ଦିଗରେ କୃଷି ନିର୍ଦ୍ଦେଶକଙ୍କୁ କହିଛନ୍ତି। ଏଥି ଅନୁଯାୟୀ ବୀମା କମ୍ପାନୀମାନଙ୍କୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେବେ। ବୀମା ପଞ୍ଜୀକରଣଠାରୁ ବୀମା ରାଶି ପ୍ରଦାନ କାର୍ଯ୍ୟକୁ ଅଧିକ ସୁସଂଗଠିତ କରିବା ପାଇଁ ସେଲ୍ ଗଠନ ନିମନ୍ତେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରସ୍ତାବ ଦେଇଥିଲେ। ବୀମା କମ୍ପାନୀମାନଙ୍କଠାରୁ ଅମାନତ ଜମା ବାବଦରେ ବ୍ୟାଙ୍କ ଗ୍ୟାରେଣ୍ଟି ରଖିବା ପାଇଁ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର। 17 ବର୍ଷରୁ ଅଧିକ ନାଗରିକଙ୍କୁ ଭୋଟର ଆଇଡି କାର୍ଡ ପାଇଁ ଆଗୁଆ ଆବେଦନ କରିବାକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ଇସିଆଇ କହିଛି ଯେ 17 ବର୍ଷରୁ ଅଧିକ ଯୁବକମାନେ ବର୍ତ୍ତମାନ ସେମାନଙ୍କ ନାମ ଭୋଟର ତାଲିକାରେ ନାମ ଲେଖାଇବା ପାଇଁ ଆଗୁଆ ଆବେଦନ କରିପାରିବେ ଏବଂ ବର୍ଷର 1 ଜାନୁଆରୀରେ 18 ବର୍ଷ ବୟସ ହାସଲ କରିବାର ପୂର୍ବ ମାନଦଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ସମସ୍ତ ରାଜ୍ୟର ସିଇଓ ଇଆର୍ଏମାନଙ୍କୁ ଟେକ୍ ସକ୍ଷମ ସମାଧାନର ବିକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯୁବକମାନଙ୍କ ପାଇଁ ସେମାନଙ୍କର ଅଗ୍ରିମ ଆବେଦନ ଦାଖଲ କରିବା ସହଜ ହେବ।